ଗୋଟିଏ ଗାଁରେ ରାମ ନାମକ ଏକ ସରଳ ଯୁବକଟିଏ ରହୁଥିଲା। ସେ ବହୁତ ଗରିବ ଥିଲା। ଗାଈ ଚରାଇ ନିଜର ଜୀବିକା ନିର୍ବାହ କରୁଥିଲା। ରାମୁ ବହୁତ ଗରିବ ହେଲେ ମଧ୍ୟ ହୃଦୟରେ ସତ୍ୟବାଦୀ ଥିଲା। ସବୁଦିନ ପରି ରାମୁ ଗାଈ ନେଇ ଜଙ୍ଗଲକୁ ଯାଇଥାଏ। ସେ ହଠାତ୍ ଦେଖିଲା ଜଙ୍ଗଲ ଭିତରୁ ଏକ ଆଲୋକ ପ୍ରତିଜ୍ୱଳିତ ହେଇ ଉଠୁଛି। ରାମୁ ଆଶ୍ଚର୍ଯ୍ୟ ହୋଇ ଆଗକୁ ଗଲା। ଆଗକୁ ଯାଇ ଦେଖିଲା ବେଳକୁ ଏକ ମୂର୍ଚ୍ଛିତ ଘୋଡ଼ାଟିଏ ଶୋଇଛି। ସେ ଘୋଡ଼ାଟିକୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଘୋଡ଼ାଟି ବହୁତ ଚମକୁଛି। ରାମୁ ତୁରନ୍ତ ଗଛର ପତ୍ର ନେଇ ଘୋଡ଼ାଟିକୁ ଖାଇବାକୁ ଦେଲା ଓ ଘୋଡ଼ାଟିର ଯତ୍ନ ନେଲା। କିଛି ସମୟ ପରେ ଘୋଡ଼ାଟି ଧୀରେ ଧୀରେ ଭଲ ହୋଇଗଲା ଓ ଛିଡ଼ା ହୋଇଗଲା। ରାମୁ ସେଦିନ ରାତିରେ ତାର ଘରେ ଥିଲା। ହଠାତ୍ ଘୋଡ଼ାଟି ଚାଲି ଚାଲି ରାମୁର ଘର ପାଖକୁ ଆସିଲା ଓ କହିଲା, ମୁଁ ଈଶ୍ୱରଙ୍କର ଦୂତ ଅଟେ। ଜଙ୍ଗଲରେ ଏକ ଦୁଷ୍ଟ ଯାଦୁକରୀ ମୋତେ ଯାଦୁ କରିଦେଇଥିଲା। ତୁମେ ମୋର ଜୀବନ ବଞ୍ଚାଇ ଦେଲ। ତୁମର ଯାହା ଦରକାର କୁହ, ମୁଁ ତୁମକୁ ସବୁ ଦେବି। ରାମୁ ହାତ ଯୋଡ଼ି କହିଲା, ମୋର କିଛି ଦରକାର ନାହିଁ। ତୁମେ ଭଲ ହୋଇଗଲ ସେଇଟା ମୋର ଖୁସି ଅଟେ। ଘୋଡ଼ାଟି ରାମୁର କଥା ଶୁଣି ବହୁତ ଖୁସି ହୋଇଗଲା ଓ କହିଲା, ମୁଁ ତୁମର ଜୀବନକୁ ସୁଖରେ ଭରିଦେବି। ପରଦିନ ସକାଳେ ରାମୁର ଘର ବଦଳି ଯାଇଛି ଓ ଗାଁର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ରାମୁର 3 ଜଣ ପଡ଼ୋଶୀ ଘୋଡ଼ାଟିକୁ ଧରିବା ପାଇଁ ଏକ ଉପାୟ ତିଆରି କଲେ। ସେ 3 ଜଣ ମିଶି ରାତିରେ ଲଣ୍ଠନ ନେଇ ଜଙ୍ଗଲକୁ ଗଲେ। କିଛି ବାଟ ଯିବା ପରେ ସେମାନେ ଘୋଡ଼ାଟିକୁ ଠିଆ ହୋଇଥିବାର ଦେଖିଲେ ଓ ବହୁତ ଖୁସି ହୋଇଗଲେ। ଘୋଡ଼ାଟିକୁ ଧରିବା ପାଇଁ ତା ପାଖକୁ ଗଲେ, କିନ୍ତୁ ହଠାତ୍ ଘୋଡ଼ାଟି ସେଠାରୁ ଅଦୃଶ୍ୟ ହୋଇଗଲା। ଲୋଭୀ ପଡ଼ୋଶୀମାନେ ଜଙ୍ଗଲରୁ ଖାଲି ହାତରେ ଫେରି ଆସିଲେ। ଆସି ଦେଖିଲା ବେଳକୁ ରାମୁ ଗାଁର ଲୋକମାନଙ୍କୁ ମିଠା ବାଣ୍ଟୁଛି। ରାତିରେ ଘୋଡ଼ାଟି ରାମୁର ସ୍ୱପ୍ନରେ ଆସି କହୁଛି, ତୁମେ ସତ୍ୟରେ ଅଛ, ତୁମର କିଛି ହେବ ନାହିଁ। ଶେଷରେ ରାମୁ ହସିକି କହିଲା, ଭଲ କାମର ଫଳ କେବେ ବି ବ୍ୟର୍ଥ ଯାଇନଥାଏ।